ଜୟ ଜଗନ୍ନାଥ, ଜୟ କଳା। ଓଡ଼ିଶାର ଗଣେଶ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥା ନୁହଁ ନମସ୍କାର। ନମସ୍କାର, ଇଏ ହେଉଛି ଶଶି, ଆମ ଶିବାନୀ ଗଣନାଟ୍ୟର ମୋ ସାଥିରେ ଅଭିନୟ କରୁଛନ୍ତି। ଦେଖି 4-5 ବର୍ଷ ହେଲା ଆମେ ସାଙ୍ଗ ହୋଇକି ଶିବାନୀ ଗଣନାଟ୍ୟରେ ଅଭିନୟ କରୁଛୁ। ତାଙ୍କ ସାଙ୍ଗରେ ପାଠ କଲାବେଳେ ନିଜକୁ ଟିକେ ବହୁତ ଭଲ ଲାଗେ, ତାଙ୍କ ସଂଳାପ, ତାଙ୍କ ଷ୍ଟାଇଲ, ତାଙ୍କ ଚାଲି। ସେଥିପାଇଁ ଆମେ ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ ଆମ ସଫଳ ଯୋଡ଼ି ଭିକାରୀ ଶଶି ମନ୍ଦାବେଳେ ତାକୁ ଗଙ୍ଗାଜଳ ନାଟକର ଗୋଟେ ସଂଳାପ ଶୁଣେଇବି, ଆପଣମାନେ ଶୁଣିବି। ଆପଣମାନଙ୍କୁ କେତେ ଭଲ ଲାଗିବ ସେ କଥା ମୁଁ ଜାଣିନି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇ ଏମିତି ରହୁ, ଆମେ ଆପଣମାନଙ୍କୁ ହସେଇ ଚାଲୁଥାଉ, ଏମିତି ହସ ହସ ଆମର ଜୀବନ ଚାଲିଯାଉ। ଆଜ୍ଞା, ଘଟଣାଟି କ'ଣ ଶୁଣିଲେଣି? ଆଜି ଆମ ଥାନାକୁ ପୁଣି ଜଣେ ନୂଆ ଇନ୍ସପେକ୍ଟର ଆସୁଛନ୍ତି। ଇଏ ଏମିତି ଏକ ଥାନା, ଏଠି କେହି ଜଣେ ଅଫିସର 3-4 ମାସରୁ ଅଧିକା ତିଷ୍ଠିଲେନି, ଆସିଲେ ବସିଲେ ହଲିଲେ ଝୁଲିଲେ ଠିଆରେ ଠିଆରେ ଟ୍ରାନ୍ସଫର। ଏ ଥାନାର ଜାତକ ଖରାପ, ଥାନା କ'ଣ ମୋ ଜାତକ ବେଶୀ ଖରାପ, ମୁଁ ସେଆଡ଼େ ଯାହା 7 ବର୍ଷ ଚାକିରି କରି ଏଠି ହନ୍ତସନ୍ତ ହେଉଛି। ହଉ ମହିଳା ମ୍ୟାଡ଼ାମ, କିଏ ତମେ, କିଏ ତମେ, ହଉ ଶୁଭୁ ନାଇଁ କି ମା ପଚାର, ତମେ କିଏ? କାନ୍ଦିଲ କାହିଁ, କ'ଣ ହେଇଛି କହୁନା, କାନ୍ଦିଲ କାନ୍ଦ ବନ୍ଦ କର, ଝିଅ ପିଲାମାନେ କାନ୍ଦ ମୁଁ ଦେଖିପାରେ ନା, ଝିଅ ପିଲାମାନେ କାନ୍ଦିଲେ ମୋ ତଳି ପେଟ ଠିଆରେ ଠିଆରେ କ'ଣ ହେଇଯାଏ। ଆରେ ବନ୍ଦ କର କାନ୍ଦ, ହୁଅ କାହିଁ କାନ୍ଦୁଛ, କାହିଁ କ'ଣ ହେଉଛି କହୁନା, ମୁଁ କଥା ବୁଝିବି, ତମେ କାନ୍ଦୁଛ କାହିଁକି, ଆସୁଛି କେଉଁଠି ଅଛି ହାତ ମାରିଦେବି, ବନ୍ଦ କର କାନ୍ଦ, କ'ଣ ହେଇଛି କୁହ, କାହିଁ କ'ଣ ହେଇଛି କୁହ, କାନ୍ଦୁଛ କାହିଁକି, ପାନ ଦେବ, ପାନ ଅଛି, ପାନ ଦେବ, ଦେବନି, ହଁ ମୁଁ ସବୁ ଦେଇଦେବି ଠିଆରେ ଠିଆରେ, ହଉ ନ ଦିଅ, କି ପାନ ଦେଲ, ମୋ ମନ ଖୁସି ହେଇଗଲା ପୁରା, ହଲେଇ ହଲେଇ ହେଲା, ଏମିତି ହେଲା ନା ମୋର ଠିଆରେ ଠିଆରେ କ'ଣ ହେଇଯାଉଛି। ସେ କଥା କ'ଣ କି, ଦିନେ ମୁଁ ଶୋଇଥିଲି, ଗୋଟେ କଙ୍କଡ଼ା ପିଛା ଆସି ମୋ ଛାତିକୁ ଦଂଶି ଦେଲା, ସେଇଦିନଠୁ ହଲେଇବା ଅଭ୍ୟାସଟା ମୋର ରହିଯାଇଛି। ଆଚ୍ଛା ତମେ କାଇଁ ଏତେ ଠିଆ ଠିଆ ରହୁଛ, ଆଇ ବେନି ଜଣେ ସମ ଦଶା, ମୋର ବି ସେଇ ଦଶା ହେଇଥିଲା, ମୁଁ ଦିନେ ଏମିତି ଶୋଇଥିଲି ଯେ ଗୋଟେ ତେନ୍ତୁଳିଆ ପିଛା ଆସିକି ମୋର କାମୁଡ଼ି ଦେଲା ଯେ, ସେଇଦିନ ଠାରୁ ମୋର ସବୁ ଠିଆରେ ଠିଆରେ। ଆଚ୍ଛା କୋଉଠି କାମୁଡ଼ିଲା, ଜାଗା କହିବ କିନ୍ତୁ କାମୁଡ଼ିଛି ଜାଣିଥିଲା। ଆଉ ଏମିତି ହୁଅ ନା, ତମେ ହଲେଇଲା ବେଳକୁ ମୋର ଠିଆରେ ଠିଆରେ କ'ଣ ହେଇଯାଉଛି।